शासनार ना मु खाइबी मावशी ना काय देताना खायला कुणी नावा भक्ती अन्न वर्षा तम दुकान बुझिला के जानी तो ମାନେ ଦିନକୁ 10 ଟା ଆଇସିଙ୍ଗାରେ ଖାଉଛି ନହେଲେ ତ ଗୋଟେ କାନ୍ଦୁଛୁ କେତେ କୋପ ତୁ ନାଇଁ ତୁ ମନ କଚି ଦ ଯେ ତୁ ଝିଅର ସିଧା ଗଲା କରିଦେଇଛେ ପାଚିନି କଲା ନା ନା ତୁ ଖାଇବୁ କାଚିବ କାଇଁ ଆଉ ଗୋଟେ ଆଣିବା ଆଉ ଗୋଟେ ଯାଇକି ଆଣିବା ଦିଦିର ହେଲେ କାଇଁ କାଚିବ କେମିତି କାଟିଛନ୍ତି ବାବା की कर दो अदा टे देखिए आगे खासिलु कहीं अदा खासुनी खासी दे